लॉकडाउन बेले यूट्यूब देछि रोजगार संबलपुर रे एक परिवार तयारी करूछंती इको फ्रेंडली देसी गोबर दीप आगो को दीपावली थिबारु एहार चाहिदा एबे बढि चले छि असंतु संबलपुर देखिबा हमर एक्सक्लूसिव रिपोर्ट आगो को आसुछि आलोकर पर्व दीपावली घरे सजाइबा पई दीपर चाहिदा जोर एही समय रे संबलपुर रो एक परिवार तयारी करूछंती गोबर दीप ये होंगे मोदीपड़ा देवलबंधर सरस्वती देवी यहाँ कौलिक वृत्ति नुहे कि घरे बुले कौनसी कुंभार चक बिना कौनसी जंत्र चली भलिके भली रंगीन दीप ता पुणी संपूर्ण इको फ्रेंडली सबुठ बड़ कथा यूट्यूब्रु शिखि गोबर दीप या सरस्वती दीपर चाहिदा एत जे बिकवाई कड़े जावाक पड़ना बर लोक घर आसी नहीं जाऊँच दीप को एक टकर बिकुवा बेले दिनकु 700 रु हजारे दीप तयारी करि परछंती एटा मोर मई मोर बर मोर टुकेल मोर छुआ पिला मिसि करि सब बनासु आउरी अरे हम सब फैमिली मिसि करि बनाउछु बसि करि एटा लॉकडाउन एटा हमें खूब बसि थुलु घर भितरे किछि नै थिला घर खर्चा पानी लागि एटा देखलु मोबाइल थी तुम्हार भाई देखला बेले बना कहला कि एटा बनाओ बेले बना ଏଇଟା ଆଣିକରି ଦେଲେ ବେଲେ ଏଇଟା ଆମେ ବନାଉଛୁ ସୁରା ପୁରା ଫ୍ୟାମିଲି ମିଶିକରି ଏଇଟା ବନାସୁ ବେଲେ ଯାହା ହଜାର ଟଙ୍କା ଆସି ଆହୁରି ଆମେ ଏଇଟା ଚାଲୁଛୁ ଲକଡାଉନ ସମୟରେ ନିଜର ଜଣେ ବନ୍ଧୁ କୈଳାସ ମହାକୁରଙ୍କ ସହାୟତାରେ ୟୁଟ୍ୟୁବ୍ରୁ ଗୋବର ଦୀପ ତିଆରି କରିବା ଶିଖିଥିଲେ ସରସ୍ୱତୀ ଏବେ ସରସ୍ୱତୀଙ୍କ ସାତ ଜଣିଆ ପରିବାର ଦୀପ ତିଆରି କରିବାରେ ନିୟୋଜିତ ଏପର୍ଯ୍ୟନ୍ତ ସରସ୍ୱତୀଙ୍କ ପରିବାର 10,000 ଗୋବର ଦୀପ ତିଆରି କରିସାରିଲେଣି ପରିବେଶ ପ୍ରଦୂଷଣ ରୋକିବା ଏବଂ ଚାଇନା ସାମଗ୍ରୀ ବର୍ଜନ ଉଦ୍ଦେଶ୍ୟରେ ଗୋବର ଦୀପ ତିଆରି କରୁଛନ୍ତି ସରସ୍ୱତୀଙ୍କ ପରିବାର ଗାଈ ଗୋବରରେ ତିଆରି ଦୀପଗୁଡ଼ିକ ଜଳି ସଳିତା ସାଙ୍ଗରେ ପୋଡ଼ିଯିବ ଫଳରେ ପରିବେଶ ପ୍ରଦୂଷଣ ହେବନି ଏବେ ଏହାକୁ ଦେଖି ଆଉ କିଛି ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି ଦେଶୀ ଗାଈ ଜେନି ଗାଈ ନାହିଁ ଖାଲି ଦେଶୀ ଗାଈର ଗୋବର ହିଁ ବନବା ଆମର ଏବେ ଲକଡାଉନ ଟାଇମରେ କିଏ ରୋଜଗାର ନାଇଁ ପାଇପାରବାର ବହୁତ ଶ୍ରମିକମାନେ ଯାଇଥିଲେ ବାହାରେ ଆସିକରି ସେମାନେ ଏମିତି ଘରେ ବସିଛନ୍ ବୋଲେ ଏଇ ଜିନିଷଟା କଲେ ବହୁତ ବଢ଼ିଆ ହେବା ସେଟା ଭାବିଲି ୟୁଟ୍ୟୁବରୁ ଦେଖିଲି ଆମେ ତାଙ୍କର ପାଖେ ଗୋଟେ ଛାଞ୍ଚ ଅଛି ଛୋଟିଆ ମେସିନ୍ ସେଟା ମଗାଲି ଆଉ ଗୋଟେ ଆମର ପ୍ରିମିସ୍ ପାଉଡ଼ର ଲାଗୁଛି ପ୍ରିମିସ୍ ପାଉଡ଼ର ଯେନ୍ଟାକି ଗୋବର ପାଉଡ଼ର ସାଙ୍ଗେ ମିଶିକରି ବନା ହେଉଛି ସେଟା ଦେଶୀ ଗୋବର ଖାଲି ଏଇଟା ଦେଶୀ ଗାଈର ଗୋବର ରହୁଛି ଜିଜ୍ଞାସୁ ମନୋବୃତ୍ତି ଯେ ନୂଆ ନୂଆ ଉଦ୍ଭାବନର ରାସ୍ତା ଦେଖାଏ ତାହା ପ୍ରମାଣ କରିଛନ୍ତି ଏହି ପରିବାର ଏହି ଗୋବର ଦୀପ ହିଁ ୟାଙ୍କୁ ଲକଡାଉନ ପରେ ରୋଜଗାର ଦେଇଛି ଆଉ ତାହା ଶିଖିଛନ୍ତି ୟୁଟ୍ୟୁବରେ ଯାହା ଇକୋ ଫ୍ରେଣ୍ଡଲି ସାଙ୍ଗକୁ ଅତି କମ୍ ଖର୍ଚ୍ଚରେ ତିଆରି ହୋଇପାରୁଛି ସମ୍ବଲପୁରରୁ କ୍ୟାମେରା ପର୍ସନ୍ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ ନ୍ୟୁଜ୍ 7